ଗତ 8 ବର୍ଷ ଧରି ନିଆଳିରେ ଗୋଟେ ମହୋତ୍ସବ ବହୁ ଆଡ଼ମ୍ବରେ ପାଳନ କରିବା ଆସୁଅଛି ଏବଂ ଏ ବର୍ଷ ମଧ୍ୟ ମହୋତ୍ସବ କମିଟି ନିଷ୍ପତ୍ତି ନେଇଛି ଏ ମହୋତ୍ସବକୁ ଆହୁରି ଗତ ବର୍ଷଠାରୁ ଆହୁରି ଉନ୍ନତତର କରିବା ପାଇଁ, ଆହୁରି ଆକର୍ଷଣୀୟ କରିବା ପାଇଁ ମଧ୍ୟ କମିଟି ନିଷ୍ପତ୍ତି ନେଇଛି। ଏବଂ ସେହି ଅନୁସାରେ ଆମେ ଆମର ଯେଉଁ ହୋର୍ଡ଼ିଂ ମଧ୍ୟ ମରା ହେଇଥିଲା, ପୂର୍ବରୁ ମଧ୍ୟ ଆମେ ଘୋଷଣା କରିଥିଲୁ, ଆସନ୍ତା ଫେବୃଆରୀ 4ରୁ 8 ତାରିଖ ମଧ୍ୟରେ ଏ ମହୋତ୍ସବ ପାଳନ କରାଯିବା ପାଇଁ। କିନ୍ତୁ ଆମର ଜାଣିଥିବେ, ଆମ ଅଞ୍ଚଳର ମୁରବୀ, ନିଆଳି ହାଇସ୍କୁଲର ଯିଏ ପ୍ରଥମ ଛାତ୍ର ଏବଂ ଆମ ସମସ୍ତଙ୍କର ଆମର ଗୁରୁ ଏବଂ ଏ ମହୋତ୍ସବ କମିଟିର ଉପଦେଷ୍ଟା, ତାଙ୍କର ଦେହାନ୍ତ ହେଇଛି। ନଟବର ଷଡ଼ଙ୍ଗୀ ମହାଶୟ, ତାଙ୍କର ଗତ 5 ଦିନ ତଳେ ଦେହାନ୍ତ ହେଇଛି। ଏବଂ ତାଙ୍କର ସମ୍ମାନ ଜଣାଇକି, ଯେହେତୁ ସେ ଆମ ସମସ୍ତଙ୍କର ମୁରବୀ ଥିଲେ ଏବଂ ଏହି ମହୋତ୍ସବ ପରିଚାଳନା କମିଟିର ଗୋଟେ ମୁଖ୍ୟ ମାର୍ଗଦର୍ଶକ ଥିଲେ ଏବଂ ମୁଖ୍ୟ ଉପଦେଷ୍ଟା ଥିଲେ, ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ମାତ୍ର 20 ଦିନ ଆମେ ଏ ମହୋତ୍ସବକୁ ସ୍ଥଗିତ ରଖିଛୁ ଏବଂ ଫେବୃଆରୀ ଲାଷ୍ଟ ୱିକ୍ରେ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ମୁଁ ଆଶା କରୁଛି ଯେ ଆମ ନିଆଳି ଅଞ୍ଚଳବାସୀ ଏବଂ ଯେଉଁମାନେ ମହୋତ୍ସବ ପ୍ରେମୀ ସମସ୍ତେ ଆମକୁ ଏଥିରେ ସାହାଯ୍ୟ ସହଯୋଗ କରିବେ, କାରଣ ସାରଙ୍କ ପାଇଁ ଆମେ ଏ ନିଷ୍ପତ୍ତି ନେଲୁ। ତେଣୁ ଆସନ୍ତା ଫେବୃଆରୀ ଶେଷ ସପ୍ତାହରେ ଯେଉଁଭଳି ଭାବରେ ଆମର ଯେଉଁ କଳାକାରମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ, ସେମାନେ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି ଯେ ଆମେ ଶେଷ ସପ୍ତାହରେ କରିବା ପାଇଁ। 4ରୁ 8 ଭିତରେ ପ୍ରତ୍ୟେକ ଦିନ ଯେଉଁ ଯେଉଁ କଳାକାରମାନଙ୍କୁ ଆମେ ଆସିବା ପାଇଁ ଯୋଗାଯୋଗ କରିଥିଲୁ, ସେମାନେ ସେଇ ଅନୁସାରେ ଶେଷ ସପ୍ତାହରେ 25ରୁ 1 ତାରିଖ ଭିତରେ ମଧ୍ୟ ସମସ୍ତେ ସେଇ ଅନୁସାରେ ସିଡ୍ୟୁଲ୍ କରିକି ଆମ ସାଙ୍ଗରେ ଆସି ଯୋଗଦାନ କରିବେ, ଏଠାରେ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପୁଣି ଥରେ ଆମେ ସେଇ ସ୍ୱର୍ଗତ ନଟବର ଷଡ଼ଙ୍ଗୀଙ୍କ ପାଇଁ ଆମେ ମହୋତ୍ସବକୁ 20 ଦିନ ପାଇଁ ସ୍ଥଗିତ ରଖି ତାପରେ ଆମେ ଶେଷ ସପ୍ତାହରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ।